ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଜୋରନ୍ଦା ମହିମା ଗାଦିରେ ଭିକେ ପାଣ୍ଡିଆନଙ୍କର ଆଗମନ। ଭୀମଭୋଇଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି। ମୁଖ୍ୟମନ୍ତ୍ରୀ ଭୀମଭୋଇଙ୍କ ନାମରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଜୋରନ୍ଦା କଲୁରିଆ ଗୋରଡ଼ାକୁ ସଂଯୋଗ କରୁଥିବା ସେତୁର ନାମ ମହିମା ସେତୁ ଭାବେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5T ସଚିବ ଭିକେ ପାଣ୍ଡିଆନ ମହିମା ଗାଦିରେ ପୂଜାର୍ଚ୍ଚନା କରିବା ସହ ମହିମା ସାଧୁଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଢେଙ୍କାନାଳ ପର୍ଯ୍ୟଟନ କ୍ଷେତ୍ର ମାନକ ବିକାଶ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ କେବଳ ଜୋରନ୍ଦା ମହିମା ଗାଦି ପୀଠ ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ଭିକେ ପାଣ୍ଡିଆନ କୋପିନଧାରୀ ଓ ବକଳଧାରୀ ବାବାଙ୍କ ସହିତ ଏକାଠି ବସି ପ୍ରସାଦ ସେବନ କରିଥିଲେ। ମହିମା ପୀଠରେ ଦୀପ ଜାଳି ମହିମା ସାଧୁଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।